welcome. YouTube viewers, ଆସ ପିଲାମାନେ, ଆଜି ଆମେ କେତୋଟି ଓ ବନା ଅକ୍ଷର ଶିଖିବା, ଗୀତ ମାଧ୍ୟମରେ ଶିଖିବା। ଏବେ ଆସ ଗୀତଟିକୁ ବୋଲିବା। ଲଣ୍ଡା ମୁଣ୍ଡିଆ ଠ, ଲଣ୍ଡା ମୁଣ୍ଡିଆ ଠ, ଲଣ୍ଡା ମୁଣ୍ଡିଆ ଠ, ଲଣ୍ଡା ମୁଣ୍ଡିଆ ଠ। ତୁ ଟୋପି ପିନ୍ଧିଦେଲେ ହେଇଯାଉଛୁ ଚ, ହେଇଯାଉଛୁ ଚ। ତୁ ଟୋପି ପିନ୍ଧିଦେଲେ ହେଇଯାଉଛୁ ଚ, ହେଇଯାଉଛୁ ଚ। ଲଣ୍ଡା ମୁଣ୍ଡିଆ ଠ, ଲଣ୍ଡା ମୁଣ୍ଡିଆ ଠ, ଲଣ୍ଡା ମୁଣ୍ଡିଆ ଠ, ଲଣ୍ଡା ମୁଣ୍ଡିଆ ଠ। ତୁ ଟୋପି ପିନ୍ଧି ଦେଇ ଜୋତା ପିନ୍ଧିଦେଲେ ହେଇଯାଉଛୁ ଛ, ହେଇଯାଉଛୁ ଛ। ଲଣ୍ଡା ମୁଣ୍ଡିଆ ଠ, ଲଣ୍ଡା ମୁଣ୍ଡିଆ ଠ, ଲଣ୍ଡା ମୁଣ୍ଡିଆ ଠ, ଲଣ୍ଡା ମୁଣ୍ଡିଆ ଠ। ତୁ ଟୋପି ପିନ୍ଧି ଦେଇ ହାତ ଟେକି ଦେଲେ ହେଇଯାଉଛୁ ଟ, ହେଇଯାଉଛୁ ଟ। ଲଣ୍ଡା ମୁଣ୍ଡିଆ ଠ, ଲଣ୍ଡା ମୁଣ୍ଡିଆ ଠ, ଲଣ୍ଡା ମୁଣ୍ଡିଆ ଠ, ଲଣ୍ଡା ମୁଣ୍ଡିଆ ଠ। ତୁ ଟୋପି ପିନ୍ଧି ଦେଇ ଆଣ୍ଠୁ ଟେକି ଦେଲେ ହେଇଯାଉଛୁ ବ, ହେଇଯାଉଛୁ ବ। ଲଣ୍ଡା ମୁଣ୍ଡିଆ ଠ, ଲଣ୍ଡା ମୁଣ୍ଡିଆ ଠ, ଲଣ୍ଡା ମୁଣ୍ଡିଆ ଠ, ଲଣ୍ଡା ମୁଣ୍ଡିଆ ଠ। ତୁ ଟୋପି ପିନ୍ଧି ଦେଇ ଗୋଡ଼ ଲମ୍ବି ଦେଲେ ହେଇଯାଉଛୁ ର, ହେଇଯାଉଛୁ ର। ଲଣ୍ଡା ମୁଣ୍ଡିଆ ଠ, ଲଣ୍ଡା ମୁଣ୍ଡିଆ ଠ, ଲଣ୍ଡା ମୁଣ୍ଡିଆ ଠ, ଲଣ୍ଡା ମୁଣ୍ଡିଆ ଠ। ତୁ ଟୋପି ପିନ୍ଧି ଦେଇ ଠେଙ୍ଗା ଧରି ଦେଲେ ହେଇଯାଉଛୁ ଗ, ହେଇଯାଉଛୁ ଗ। ଆଜି ଆମେ କ'ଣ ଅକ୍ଷର ସବୁ ଶିଖିଲେ? ସେଗୁଡ଼ିକ ହେଲା ଠ, ଚ, ଛ, ଟ, ବ, ର, ଗ। ଆସ ଆମେ ଏହି ଅକ୍ଷର ଗୁଡ଼ିକୁ ନେଇ ଶବ୍ଦ ଗଢ଼ିବା। ଯେମିତି ବ, ଗ କୁ ନେଇ ବଗ, ଚ, ଟ କୁ ନେଇ ଚଟ, ଗ, ଛ କୁ ନେଇ ଗଛ। ଯେମିତି ବ, ର, ଗ, ଛ କୁ ନେଇ ବରଗଛ। ତୁମେମାନେ ଏହିପରି ଆଉ କିଛି ନୂଆ ଶବ୍ଦ ଗଢ଼ିବ। ଧନ୍ୟବାଦ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।